ହ୍ୟାଲୋ ଏଭ୍ରିୱାନ୍। ତ ଆଜି ମୁଁ ଭିଜିଟ୍ କରିବାକୁ ବାହାରି ପଡ଼ିଥିଲି ମୋ ମାମୁଁ ଘର ପାଖ ରାଇବଣିଆ ଦୁର୍ଗ, ଯେଉଁଟାକି ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଳେଶ୍ୱରଠୁ ଜଷ୍ଟ ଓନ୍ଲି 15 କିଲୋମିଟର ଡିଷ୍ଟାନ୍ସରେ ସିଚୁଏଟେଡ଼୍ ହେଇଛି। ଏହା ଗୋଟେ ବହୁତ ପ୍ରାଚୀନ ଆଣ୍ଡ ଲାଇକ୍ ହିଷ୍ଟୋରିକାଲ ଦୁର୍ଗ, ଯାହା 13th ସେଞ୍ଚୁରୀରେ ପୂର୍ବ ଗଙ୍ଗ ବଂଶର ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆଣ୍ଡ ଏଠିକି ଯିବା ପାଇଁ ସେମିତି କୌଣସି ରାସ୍ତା ଡେଭଲପ୍ ଏତେ ହେଇନାହିଁ। ତଥାପି ଗଭର୍ଣ୍ଣମେଣ୍ଟ ୟା ଉପରେ ପ୍ରୋଜେକ୍ଟ ସବୁ ତିଆରି କରୁଛନ୍ତି, ୟାକୁ କେମିତି ଡେଭଲପ୍ କରେଇବେ। ସୋ ଏଠିକି ଆସିଲେ ପୁରା ଟିପିକାଲ୍ ଭିଲେଜ୍ ଭାଇବ୍ସ ଆସୁଛି ଆଣ୍ଡ ପ୍ରାୟ ଆପଣଙ୍କୁ ଏଠି ଟିକେ ଜଙ୍ଗଲ ଜଙ୍ଗଲ ଟାଇପ୍ର ସବୁ ନଜାରା ଦେଖିବାକୁ ମିଳିବ। ସେଇ ଗଡ଼ ଭିତରେ ଚଣ୍ଡୀ ମା ପୂଜା ପାଆନ୍ତି। ପ୍ରତ୍ୟେକ ବର୍ଷ ବିଷୁବ ସଂକ୍ରାନ୍ତିର 3 ଦିନ ମାଆଙ୍କୁ ପୂଜା କରାଯାଏ। ଆଣ୍ଡ ଆଜି ବହୁତ ଭିଡ଼ ଥିଲା, ଯେହେତୁ ମାଆଙ୍କର 3 ଦିନ ପୂଜା ପାଇଁ ବହୁତ ଲୋକ ଆସିଥିଲେ। ଏଠି ମା ଗୋଟେ ଗଛ ମୂଳରେ ପୂଜା ପାଉଛନ୍ତି ଆଉ ମା ବହୁତ ହି ପ୍ରତ୍ୟକ୍ଷ ଦେବୀ। ଏଠି ମାଆଙ୍କୁ 3 ଦିନ ଧରି ପୂଜା କରାଯାଏ। ତାଙ୍କ ପାଖରେ ବିଭିନ୍ନ ପ୍ରକାର ଫଳମୂଳ ଭୋଗ ଲାଗେ ଏଇଠି। ତ ଆମେ ବି ଆସିକିରି ଦର୍ଶନ କଲୁ ମାଆଙ୍କୁ, ତାଙ୍କ ପାଖରେ ଭୋଗ ଫଳମୂଳ ସବୁ ଅର୍ପଣ କଲୁ। ତାପରେ ଆମେ ଗଡ଼ ଭିତରକୁ ଏଣ୍ଟ୍ରି କଲୁ। ତ ସେଠିକି ଯିବା ପାଇଁ ଏମିତି କିଛି ଷ୍ଟେପ୍ସ ଗୁଡ଼ା ଅଛି। ତ ଆମେ ଷ୍ଟେପ୍ସ ଦେଇକି ଗଲୁ ଉପରକୁ। ଗଡ଼ ଚାରିପଟେ ପୁରା ପାଚେରୀ ଘେରିକି ରହିଛି। ଗଡ଼ ଭିତରକୁ ଏଣ୍ଟ୍ରି ପାଇଁ ସେମିତି କିଛି ଟିକେଟ୍ ପ୍ରାଇସ୍ ରଖା ହେଇନାହିଁ। ତ ଏଇଠି ଗୋଟେ ହୋଲ୍ ଟାଇପ୍ର ଅଛି, ଯେଉଁଟାକି ଗୁପ୍ତ ସୁଡ଼ଙ୍ଗ କୁହାଯାଏ, ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି। ଜାଗା ସେମିତି କହିବାକୁ ଗଲେ ବହୁତ ହି ପିସଫୁଲ୍। ତ ଏଇଟା ହେଉଛି ସେଇ ଗଡ଼। ବହୁତ ଲୋକ ଆସନ୍ତି ଏଠିକି ଭିଜିଟ୍ କରିବା ପାଇଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।